ମୁଁ ପ୍ରଥମେ ଓଡ଼ିଶା ଜନତା କଂଗ୍ରେସର ସଭାପତି ଶ୍ରୀଯୁକ୍ତ ମହମ୍ମଦ ମୁକିମକୁ ଧନ୍ୟବାଦ ଦେବି ଯେ ଯେଉଁ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରଖିକି ସେ ଦଳ କରିଛନ୍ତି, ସେ ଦଳଟି ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଓଡ଼ିଶାର ଯୁବ ନେତୃତ୍ୱରେ ଯୁବ ନେତୃତ୍ୱମାନଙ୍କୁ ଯେଉଁମାନେ ଯେଉଁ ସୁଯୋଗ ନାହିଁ ଏବଂ ଯେଉଁ ସଙ୍କଟ ସୃଷ୍ଟି ହେଇଛି, ତାର ସମାଧାନ ଦିଗରେ ଅହରହ ଉଦ୍ୟମ କରିବ। ମୁଁ ଦୀର୍ଘ ବର୍ଷ ଧରି ପୂର୍ବରୁ ଭାରତୀୟ ଜାତୀୟ କଂଗ୍ରେସରେ କାର୍ଯ୍ୟ କରିଥିଲି। ବିଶେଷ କରି ମିଡ଼ିଆ ସେଲ୍ରେ ତ ପାଖାପାଖି 10 ବର୍ଷ ହେଲାଣି କାମ କରୁଥିଲି। ଆପଣମାନଙ୍କ ସହିତ ଅନେକ ସମୟରେ ପ୍ରେସ୍ ମିଟ୍ ହେଉ ବା ଅନ୍ୟ କାର୍ଯ୍ୟକ୍ରମରେ ଆମେ ମିଶୁଥିଲେ। କିନ୍ତୁ ଦଳର ଅନେକ କାର୍ଯ୍ୟକ୍ରମ ଆଉ ଚେଷ୍ଟା କରିବା ଆଉ ଚେଷ୍ଟା ନ କରିବା, ତା ଭିତରେ ଯେଉଁ ଫରକ ରହିଲା, ସେ ଫରକ ମୋତେ ବ୍ୟଥିତ କରିଥିଲା। ଆମେ ଆମର 100% ଦେଇକି ଚେଷ୍ଟା କରିବା, ଫଳ ଭଗବାନଙ୍କ ଉପରେ ଛାଡ଼ିଦେବା। ଯାହା ଗୀତାରେ କୁହାଯାଇଛି ଯେ କର୍ମ କର, ଫଳକୁ ଆଶା କର ନାହିଁ। କିନ୍ତୁ ସେ କର୍ମ ସଚୋଟତାର ସହିତ କରିବାର ଆବଶ୍ୟକତା ଅଛି। ଆମେ ଯଦି ଆମର 100% ଦେଇକରି କାମ କରିବା ନାହିଁ ଏବଂ ଅନ୍ୟକୁ ଦୋଷ ଦେବା, ପରିସ୍ଥିତି ପାଣିପାଗକୁ ଦାୟୀ କରିବା, ତାହେଲେ ହେବ ନାହିଁ। ଗୋଟେ ରାଜନୈତିକ ଦଳର ପ୍ରଥମ ଏବଂ ସର୍ବପ୍ରଥମ ଆଭିମୁଖ୍ୟ ହେବା ଦରକାର କି ଦଳର କାର୍ଯ୍ୟକ୍ରମ ଏମିତି ହେବ ଯେ ସେ ଲୋକଙ୍କର ଆସ୍ଥାଭାଜନ ହେବ ଏବଂ ଭୋଟ ରାଜନୀତିରେ ଲୋକଙ୍କର ସମର୍ଥନ ପାଇ ସରକାରକୁ ଆସିବ। ଗୋଟେ ପଲିଟିକାଲ ପାର୍ଟି ଯଦି ସରକାରକୁ ଆସିପାରୁନାହିଁ, ତାହେଲେ ସେଇଟା ତା ପାଇଁ ସବୁଠାରୁ ବଡ଼ ସେଟବ୍ୟାକ୍। ତ ଗୋଟିଏ ରାଜନୈତିକ ଦଳରେ ଯେଉଁ କାର୍ଯ୍ୟ କରିବାର, ଯେଉଁ ଆଭିମୁଖ୍ୟ ନେଇକି ଲୋକଙ୍କ ପାଖକୁ ଯିବାର ଯାହା ଯେଉଁ ପ୍ରଣାଳୀ ରହିବା କଥା, ସେଥିରେ କିଛି ମୁଁ ଅସୁବିଧା ପରିଲକ୍ଷିତ କଲି ଏବଂ 8 ଦିନ ତଳେ ମୁଁ ଦଳରୁ ଇସ୍ତଫା ଦେଇଥିଲି। ଆପଣମାନେ ମୋତେ ପଚାରିଥିଲେ ଯେ ଭବିଷ୍ୟତ କ'ଣ, ଆପଣ ଆଗକୁ ଯାଇକି କ'ଣ କରିବେ, ପ୍ଲାନିଂ କ'ଣ ଅଛି। ମୁଁ କହିଥିଲି ଯେ ମୁଁ ଚିନ୍ତା କରିବି ଏବଂ ମୋର ଦକ୍ଷତା ଅନୁଯାୟୀ ଯେଉଁଠି କାର୍ଯ୍ୟ କରିବାର ସୁଯୋଗ ମିଳିବ, ମୁଁ ସେ ଜାଗାକୁ ଯିବି। ରାଜନୀତିରେ ଅଛି, ରାଜନୀତିରେ ରହିବି, ଏ କଥା ମୁଁ ଆପଣମାନଙ୍କୁ କହିଥିଲି। ଏବଂ ଅନେକ ଆଲୋଚନା ପରେ ମୁଁ ଯାହା ଅନୁଭବ କଲି ଯେ ଆମମାନଙ୍କ ପାଇଁ, ଆମ ଭଳି ଓଡ଼ିଶାର ଯୁବକମାନଙ୍କ ପାଇଁ, ଯେଉଁମାନଙ୍କର ପାରିବାରିକ ରାଜନୀତିରେ କେହି ନାହାନ୍ତି, ଆମେ ହେଉଛୁ ଫାଷ୍ଟ ଜେନେରେସନ୍ ପଲିଟିସିଆନ୍ ଆମ ପରିବାରରେ। ନିଜ ଗୋଡ଼ରେ ନିଜେ ସଂଘର୍ଷ କରିକି ଆମେ ଆଗକୁ ଆସିଛୁ। ଏଭଳି ଅନେକ ଯୁବକ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ନିଜେ ନିଜେ ସଂଘର୍ଷ କରିକି ରାଜନୀତିରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କ ପାଇଁ ମୁଁ ଅନୁଭବ କଲି ଯେ ଓଜେଏସସି ହେଉଛି ଗୋଟିଏ ଭଲ ମଞ୍ଚ, ଯେଉଁ ଜାଗାରେ ସୁଯୋଗ ଅଛି ଏବଂ ଆଗକୁ ଯିବାର ପର୍ଯ୍ୟାପ୍ତ ସୁଯୋଗ ବି ଅଛି। ସେ ଦୃଷ୍ଟିରୁ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କରିବି। ଆଜି ମୁଁ ବିଧିବଦ୍ଧ ଭାବରେ ଯୋଗଦାନ କଲି ଏବଂ ସେଥିପାଇଁ ଓଡ଼ିଶା ଜନତା କଂଗ୍ରେସର ସଭାପତିଙ୍କ ସହିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।